ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଶିଶୁ ବାଟିକା 3, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ବୁଧବାର ଦିନର ଲେସନ୍ ପ୍ଲାନ୍ଟି, 16/7ର। ଶ୍ରେଣୀ ଶିଶୁ ବାଟିକା 3, ବିକାଶର ଦିଗ ହେଉଛି ଭାଷାଗତ ବିକାଶ। ୟେଲୋ କୋଡ଼୍ ନେଇଛି CG10, competitive ନେଇଛି ଧ୍ୱନି ସଚେତନତା, ଯେଉଁଟା ସମାର୍ତ୍ତନ ଧ୍ୱନିକୁ ଶୁଣିବେ ଓ କହିବେ। ଶିକ୍ଷକ ପିଲାମାନଙ୍କୁ ପ୍ରଥମେ ଗୋଲାକାର ଭାବେ ଠିଆ କରାଇବେ ଏବଂ ଶିକ୍ଷକ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟଟି କରିବେ। ଗୀତକୁ ନେଇଥିବା ଗୀତକୁ ନେଇକି ଅଭିନୟ ସହ ଶିକ୍ଷକ ଆବୃତ୍ତି କରିବେ ଏବଂ ପିଲାମାନଙ୍କୁ ସୂଚନା ଦେବେ ଯେ ପିଲାମାନେ ମଧ୍ୟ ଅନୁସରଣ କରିବେ। ଗୀତଟି ହେଉଛି ବିଲେଇ ନାନୀ ଓ କୁମ୍ଭୀର। ମନ ଖୁସିରେ ବିଲେଇ ନାନୀ ବାଲିଟି ଧରି ହାତେ, ଗାଧୋଇ ଗଲା ସାବୁନ ଆଉ ଗାମୁଛା ନେଇ ସାଥେ। ମନ ଖୁସିରେ ବିଲେଇ ନାନୀ ବାଲଟି ଧରି ହାତେ, ଗାଧୋଇ ଗଲା ସାବୁନ ଆଉ ଗାମୁଛା ନେଇ ସାଥେ। ପାଣିରେ ଦେଖି କୁମ୍ଭୀରଟିଏ, ପାଣିରେ ଦେଖି କୁମ୍ଭୀରଟିଏ ମାରିଲା ତାକୁ ଡର, ପଡ଼ିଲା ଖସି ହାତରୁ ସବୁ, ଧାଇଁଲା ନାନୀ ଘର। ଏହି ଗୀତଟିକୁ ଶିକ୍ଷକ 3 4 ଥର ଅଭିନୟ ସହ ଆବୃତ୍ତି କରିବେ, ପିଲାମାନେ ମଧ୍ୟ ତାହା ଅନୁସରଣ କରିବେ। ଏହି କବିତାରୁ ସେମାନେ ସମାଧାନ ଶବ୍ଦକୁ ଚିହ୍ନିବେ, ଶିକ୍ଷକ ମଧ୍ୟ ତାଙ୍କୁ ଜଣାଇଦେବେ। ଏହିପରି ଭାବରେ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକା କରିବା ପାଇଁ କହିବେ ଏବଂ ଶିକ୍ଷକ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ। ଏଥିରେ ମୁଁ ତାଙ୍କ TLM ନେଇଛି, ଗୀତ ଲେଖା ଥିବା ଡ୍ରଇଂ ସିଟ୍ ଏଥିରେ ନେଇଛି ଏବଂ ସମାଧାନ ଶବ୍ଦ କିଛି ନେଇଛି, ତାଙ୍କ ସହିତ ଆଲୋଚନା କରିଛି। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ବିଷୟ ହାଟ। ୟେଲୋ କୋଡ଼୍ ନେଇଛି ECL 1.4.2, competitive ନେଇଛି ଧ୍ୱନି ସଚେତନତା। ଶିକ୍ଷକ ପିଲାମାନଙ୍କୁ you ଆକାରରେ ବସାଇ ଦେବେ। ପ୍ରତି ପିଲାକୁ ଚିତ୍ର କାର୍ଡ଼ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ଏହି ଚିତ୍ର କାର୍ଡ଼ରେ ଚିତ୍ର ଦେଖି ଜଣେ ଜଣେ ଠିଆ ହେଇକି ତା'ର ନାମ କହିବେ। ଯେପରି ଜଣେ ପିଲା ଯଦି କହିବ ଚପଲ, ଚଷମା, ଏପରି ଭାବରେ କେତେକ ଶବ୍ଦର ଚିତ୍ର ବି ଦେଇଛି ଏବଂ ଶବ୍ଦ ଲେଖା ବି ଅଛି, ତାଙ୍କୁ ପ୍ରଦାନ କରିଛି। ସେମାନେ ପିଲା କହିବେ, ଦେଖି ଚିତ୍ର ଦେଖି କହିବେ। ତ ସେ ଚିତ୍ରରୁ ପ୍ରଥମ ଶବ୍ଦଟା କ'ଣ, ପ୍ରଥମ ଧ୍ୱନିଟା କ'ଣ ନା ଚ। ଚ ଧ୍ୱନିକୁ ସେମାନେ ଚିହ୍ନିବେ। ଏଭଳି ଭାବରେ ପିଲାମାନଙ୍କ ସହିତ ଆଲୋଚନା କରିବି। ଏହିପରି ଭାବରେ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି 36 କରିବା ପାଇଁ କହିବି। ଏଥିରେ ତାଙ୍କୁ TLM ନେଇଛି ଚିତ୍ର ଥିବା କାର୍ଡ଼ ଏବଂ ଅକ୍ଷର ଚାର୍ଟ। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 5, ବିଷୟ ହେଉଛି ସାନ ବଡ଼ ଚିହ୍ନିବା। ୟେଲୋ କୋଡ଼୍ ନେଇଛି ILM 5.13, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ଶିକ୍ଷାର୍ଥୀଙ୍କୁ ମୁଁ ସୂଚନା ଦେଇଛି ଯେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବେ ଏବଂ ସେହି ଅଙ୍କ ଗୁଡ଼ିକ ମଧ୍ୟରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ନିରୂପଣ କରିବେ। ପ୍ରତ୍ୟେକ ପିଲା, ଦୁଇ ଦଳର ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ଠିକ୍ ଭାବରେ କରୁଛନ୍ତି କି ନାହିଁ ତାହା ମୁଁ ଚେକ୍ କରିବି। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଏଫିଲେଣ୍ଟ କାର୍ଯ୍ୟ ପୁସ୍ତିକା ଅଛି 52 କରିବା ପାଇଁ କହିବି। ଏଥିରେ ତାଙ୍କର ମୁଁ TLM ନେଇଛି GK କିଟ୍ସରେ ଥିବା ସଂଖ୍ୟାମାଳି 10 ଆଧାର ବିଶିଷ୍ଟ ବ୍ଲକ୍। ସେହି ଦ୍ୱିତୀୟ ଶ୍ରେଣୀର ଭାଷା ପାଠ 5, ବିଷୟ ହେଉଛି କ୍ରିକେଟ ଖେଳ। ୟେଲୋ କୋଡ଼୍ ନେଇଛି ECL 5.9, ଏଥିରେ ତାଙ୍କର କମ୍ପିଟେଟିଭ୍ ନେଇଛି ଡିକୋଡ଼ିଂ। ଶିକ୍ଷକ ପିଲାମାନଙ୍କୁ ସୂଚନା ଦେଇଛନ୍ତି ଯେ ପଠିତ ବିଷୟରୁ ଯେଉଁ ଯୁକ୍ତାକ୍ଷର ଥିବା ଶବ୍ଦ ଅଛି ତାକୁ ଚିହ୍ନଟ କରି ତାଙ୍କ ନିଜ ଖାତାରେ ଲେଖି ଦେଖାଇବେ। ପ୍ରତ୍ୟେକ ପିଲା ଏହି କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଏଫିଲେଣ୍ଟ କାର୍ଯ୍ୟ ପୁସ୍ତିକା ଅଛି କରିବା ପାଇଁ କହିବେ। ଏଥିରେ ତାଙ୍କୁ TLM ନେଇଛି ପୁସ୍ତକରେ ଥିବା ଯୁକ୍ତାକ୍ଷର ଥିବା କିଛି ଶବ୍ଦ କାର୍ଡ଼ ମଧ୍ୟ ମୁଁ ନେଇଛି। ତୃତୀୟ ଶ୍ରେଣୀ ଗଣିତ ପାଠ 5, ବିଷୟ ହେଉଛି ଆଗ ପଛ ଜାଣିବା। ୟେଲୋ କୋଡ଼୍ ନେଇଛି ILM 6.10, competitive ନେଇଛି ସଂଖ୍ୟା। ଦଳରେ ବସିଥିବା ଶିକ୍ଷାର୍ଥୀମାନଙ୍କୁ 3 ଅଙ୍କ ବିଶିଷ୍ଟ କେତେ ଗୁଡ଼ିଏ ସଂଖ୍ୟା କାର୍ଡ଼ ମୁଁ ପ୍ରଦାନ କରିଛି। ଏହି ସଂଖ୍ୟା ଗୁଡ଼ିକୁ କ୍ରମ ଅନୁସାରେ ଖାତାରେ ଲେଖି ଦେଖାଇବା ପାଇଁ ସୂଚନା ଦେଇଛି। ମୁଁ ଦଳରେ ଯେଉଁ ବସିଛନ୍ତି, ପ୍ରତ୍ୟେକ ଦଳକୁ ମୁଁ ସଂଖ୍ୟା କାର୍ଡ଼, 3 ଅଙ୍କ ବିଶିଷ୍ଟ ସଂଖ୍ୟା କାର୍ଡ଼ ଦେଇଛି, ସେମାନେ କାର୍ଯ୍ୟଟି କରିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରୁଛନ୍ତି ନା ଶିକ୍ଷକ ତଦାରଖ କରିବେ। ଯେଉଁ ପିଲାଟି ଠିକ୍ସେ କରିପାରୁନଥିବ ତାକୁ ଶିକ୍ଷକ ସହାୟତା କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଏଫ୍ଏଲ୍ଏନ୍ କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ କହିବେ। ଏଥିରେ ତାଙ୍କର ମୁଁ ଟିଏଲ୍ଏମ୍ ନେଇଛି ସଂଖ୍ୟା ଜ୍ଞାନ, ସ୍ଥାନୀୟ ମାନ ପଟି। ତୃତୀୟ ଶ୍ରେଣୀ ଭାଷା, ବିଷୟ ହେଉଛି କହିବା ଆଗରୁ କରିବା। ୟେଲୋ କର୍ଡ଼ ନେଇଛି ECL 6.8, competitive ନେଇଛି ଲିଖନ। ପରିଚିତ ପ୍ରସଙ୍ଗରୁ ଘଟଣା, ଚରିତ୍ର, ଶୀର୍ଷକ ଇତ୍ୟାଦିକୁ ଭିନ୍ନ ଭିନ୍ନ ଢଙ୍ଗରେ ଲେଖି ଦେଖାଇବେ। ଯେଉଁ ବିଷୟଟି ନେଇଛନ୍ତି, ତାର ସେ ଘଟଣା ଆଉ ତା ଚରିତ୍ର ବିଷୟରେ ସେମାନେ ପ୍ରତ୍ୟେକ ପିଲା ନିଜ ମନରୁ ନିଜେ ଲେଖିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ ଆଉ ପିଲା ଯେପରି ସବୁ ପିଲା ଅଂଶଗ୍ରହଣ କରୁଛନ୍ତି, ତାହା ଶିକ୍ଷକ ଚେକ୍ କରିବେ। ଏହିପରି ଭାବରେ ପିଲାମାନଙ୍କର କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଏଫ୍ଏଲ୍ଏନ୍ କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ ସୂଚନା ଦେବେ। ଏଥିରେ ତାଙ୍କର ଟିଏଲ୍ଏମ୍ ନେଇଛି କାର୍ଯ୍ୟପଦ। ଧନ୍ୟବାଦ।